ଅଞ୍ଚଳରେ ସରକାରୀ ଯୋଜନା ବାଟମାରଣା। ଲୋକମାନେ କିପରି ବିଦ୍ୟୁତ ସେବା ପାଇପାରିବେ ସେ ନେଇ ସରକାର ରାଜୀବ ଗାନ୍ଧୀ ବିଦ୍ୟୁତ ସଂଯୋଗୀକରଣ ଯୋଜନା ଓ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ବୌଦ୍ଧ ଗୁନ୍ଦୁଲିଆ ପଞ୍ଚାୟତର ଟେଣ୍ଡାପଦର ଗାଁରେ ପହଞ୍ଚି ପାରିନି ବିଜୁଳି ଆଲୁଅ। ଦେଖିବା ଏ ରିପୋର୍ଟ। ଗାଁ ଗାଁରେ ପହଞ୍ଚିବ ବିଜୁଳି ଆଲୁଅ, ଦୂର ହେବ ଅନ୍ଧକାର। ହେଲେ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ଅସାଧୁ ଲୋଭୀ ଠିକାଦାର ମାନଙ୍କ ପାଇଁ ବିଜୁଳି ଆଲୁଅ ଦେଖିବାରୁ ବଞ୍ଚିତ ହୋଇଛନ୍ତି ବୌଦ୍ଧ ଟେଣ୍ଡାପଦର ଗାଁର 100 ଆଦିବାସୀ ପରିବାର। ଦୀର୍ଘ 4 ବର୍ଷ ହେବ ପୋତା ଯାଇଛି ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର, ଘରକୁ ମଧ୍ୟ ସଂଯୋଗ ହୋଇଛି ବିଜୁଳି ତାର, ହେଲେ ଆଲୁଅ ନାହିଁ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସେପଟେ ଭୋଟ ସମୟରେ ଗାଁକୁ ନେତାମାନେ ଆସନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ସରିଗଲେ କିଛି ବୁଝନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 4 ବର୍ଷ 5 ବର୍ଷ ହେଲାଣି ଲାଇନ୍ ନାହିଁ, କେତେ ଅନ୍ଧାରରେ ଚଲୁଛୁ, ସାପ କଣ୍ଟିଆ ଘରେ ଅନ୍ଧାର ରାତିରେ ଚଲୁଛୁ, କିଛି ବି ଆମେ ଦିଶୁନା କି ଜାଣୁନାହିଁ। ଆମର ତ 2 ଦିନ ନାଇଁ ଜାଲି ଲାଇନ୍ ସବୁ ଗଲା ଖର୍ଚ୍ଚା, ଟ୍ରାନ୍ସମିଟର ଖରାପ ହେଲା। କାଁ କରମୁ ବାବୁ, ଥଲେ ତ ଦେବା ନାହିଁ, ଲାଇନ୍ ନାହିଁ କି ଘର ନାହିଁ କି ତର ନାହିଁ, କିରାସିନି ନାହିଁ, ଲାଇନ୍ ନାହିଁ, ସ୍କୁଲ ନାହିଁ, କେମିତି ହେଇକରି ରହିମୁ ବାବୁ କହ। ବଣ ପାହାଡ଼ ଘେରା ଏହି ଉପାନ୍ତ ଗାଁ ମାନଙ୍କରେ ସରକାରଙ୍କ ସବୁ ଯୋଜନା ଅଟକି ଯାଇଛି। ଏପରିକି ଗାଁ ଚାରିପାଖରେ ଜଙ୍ଗଲ ଘେରି ରହିଥିବାରୁ ଏବଂ ବିଜୁଳି ନଥିବାରୁ ଅନେକ ସମୟରେ ବନ୍ୟଜନ୍ତୁଙ୍କ ମଧ୍ୟ ଭୟ ରହୁଛି। ତେଣୁ ଗାଁକୁ ବିଜୁଳିକରଣ କରିବା ପାଇଁ ଗାଁ ଲୋକେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ। ଏନେଇ ଆମେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବା ଛୁଆମାନଙ୍କୁ ରାତି ଯଦି ପାଠ ଟିକେ ପଢାମୁ ବୋଇଲେ କରି କାଠ ଝାଟି ଲଗାଇ କରି ଆମେ ପାଠ ପଢାଉଛୁ, କେତେ ହିସାବରେ ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି ଯେ କିଏ ଜାଣି। ଭୋଟ ହେଲା ବେଳକୁ ଆମକୁ ଭୋଟ ଦିଅ, ଆମେ ଲାଇନ ଆଣିଦେମୁ, ହଁ ଟ୍ରାନ୍ସମିଟର ଦେମୁ ବୋଲି କରି କହିଲେ, ଭୋଟ ଦେନୁ, ଏତିକିରେ ସେମାନେ ତୁନ ପଡି ରହିଲେ। ରିପୋର୍ଟଟା ପାଇଲୁ, ତାପରେ ଇନକ୍ୱାରି ପାଇଁ ଆମେ ମାଗିବୁ ଫିଲ୍ଡ ରିପୋର୍ଟଟା। ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ସେ ଆମ ପାଖରେ ହସ୍ତଗତ ହେଇନି। ରିପୋର୍ଟଟା ମାଗିଲା ପରେ ଯେ ଯେଉଁ ଅନୁସାରେ ସେମାନେ ରିପୋର୍ଟ ଦେବେ ସେ ଅନୁସାରେ ପଦକ୍ଷେପ ନିଆଯିବ। ବଣ ପାହାଡ଼ ଘେରା ଉପାନ୍ତ ଗାଁକୁ କେବେ ସରକାରଙ୍କ ନଜର ପଡୁଛି ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍। ଛତୁଆ ପାଇଁ ମା ନେଲା ଛୁଆର ଜୀବନ, ଏଭଳି ଘଟଣା ଘଟିଛି